ବ୍ୟବହାରକାରୀଙ୍କ ପାଇଁ ଭଲ ଖବର। ଡାଉନଲୋଡ୍ ହୋଇପାରିବ ନାହିଁ ପ୍ରୋଫାଇଲ୍ ପିକ୍ଚର। ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆଣିବ ନୂଆ ଟୁଲ୍। ଦେଖନ୍ତୁ ମାଇ ଚ୍ୟାନେଲ୍ ଗୁଡ୍ ଟ୍ରିକ୍ସ। ଆପଣଙ୍କ ଜୀବନର ଅଂଶ ପାଲଟିଥିବା ଫେସବୁକ୍ ପ୍ରୋଫାଇଲ୍ ଫଟୋକୁ ଆଉ କେହି ଡାଉନଲୋଡ୍ କରିପାରିବେ ନାହିଁ କି ମେସେଜ୍ କରିପାରିବେ ନାହିଁ କି ସ୍କ୍ରିନଶଟ୍ ସାହାଯ୍ୟରେ ନେଇପାରିବେ ନାହିଁ। ଏମିତିକି ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ନଥିବା ବ୍ୟକ୍ତି ସେ ଫଟୋକୁ ଟ୍ୟାଗ୍ କରିପାରିବେ ନାହିଁ କି ସେୟାର କରିପାରିବେ ନାହିଁ। ଭାରତରେ ଏହି ଟୁଲ୍ ଆରମ୍ଭ କରିଛି ଫେସବୁକ୍। ଫେସବୁକ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭାରତର ସୁରକ୍ଷା ସଂସ୍ଥା ସେଣ୍ଟର ଅଫ୍ ସୋସିଆଲ ରିସର୍ଚ୍ଚ ୟୁଥ୍ କି ଲର୍ଣ୍ଣିଂ ଲିଙ୍କ ପ୍ରୋଫାଇଲ୍ ପିକ୍ ଗାର୍ଡ ଟୁଲ୍କୁ ବିକଶିତ କରାଯାଇଅଛି। ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯେତେବେଳେ ଆପଣ ଫେସବୁକ୍ ଲଗ୍ଇନ୍ କରିବେ ନ୍ୟୁଜ୍ ଫିଡ୍ ପ୍ରୋଫାଇଲ୍ ପିକ୍ଚରକୁ ସୁରକ୍ଷିତ ରଖିବାକୁ ନୋଟିଫିକେସନ୍ ଆସିବ। ଟର୍ନ ଅନ୍ ପ୍ରୋଫାଇଲ୍ ପିକ୍ଚର ଗାର୍ଡ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫଟୋ ଚାରିପାଖରେ ଏକ ବ୍ଲୁ ଗାର୍ଡ ଆସିଯିବ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରକୁ କେହି ଡାଉନଲୋଡ୍ କରିପାରିବେ ନାହିଁ କିମ୍ବା ସେୟାର କରିପାରିବେ ନାହିଁ। ଉପାୟରେ ମଧ୍ୟ କରିପାରିବେ। ନିଜ ଫେସବୁକ୍ ପ୍ରୋଫାଇଲ୍ ଖୋଲନ୍ତୁ। ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଅପସନ୍ ଆସିବ ଟର୍ନ ଅନ୍ ପ୍ରୋଫାଇଲ୍ ପିକ୍ଚର ଗାର୍ଡ। ଏହାକୁ ସିଲେକ୍ଟ କଲେ ସେଭ୍ ଅପସନ୍ ଆସିବ ଯାହା ଆପଣଙ୍କ ଫଟୋ ଚାରିପାଖରେ ସଲିଡ୍ କଭର ରହିବ ଯାହା ଦର୍ଶାଇବ ଯେ ଆପଣଙ୍କ ଫଟୋକୁ ଆଉ କେହି ଡାଉନଲୋଡ୍ କରିପାରିବେ ନାହିଁ। ଏମିତି ନୂଆ କିଛି ଜିନିଷ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।